আজ আস্তু জ পোদিপত্রর উপকারি বিষয় আপনার পাটি যদি ভীষণ দুর্গন্ধ বাহু থাকে তেমনি পোদিপত্রর রস কু ব্যবহার করতো পোদিপত্রর রসরে পাণে কি মিশে কুড়ি কলে পা দুর্গন্ধ আপে আপে দূর হয়ে যাই থাকে শরীরের কৌশি স্থানের ক্ষেত কিংবা কটি যাইলে সেই স্থানের পোদি রস কু লগাই দ্বারা এন্টবায়োটিক রূপে কাম করে থাকে এবং এই যন্ত্রণ তুরন্ত উপশম দিয়ে থাকে ক্ষেতস্থান বাহুবা দুর্গন্ধ দূরে যাই থাকে চর্মরোগ ପୋଦିନା ବେଶ୍ ସହାୟକ ହୋଇଥାଏ ଚର୍ମ ରୋଗ ହେଲେ ପୋଦିନା ପତ୍ର ଲଗାଇବା ଦ୍ୱାରା ଆମକୁ ଆରାମ ମିଳିଥାଏ ଖରାଦିନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପୋଦିନା ପତ୍ରର ରସ ନିହାତି ଆବଶ୍ୟକ ତେଣୁ ଆପଣ ପୋଦିନା ପତ୍ରର ରସକୁ ସେବନ କରନ୍ତୁ ଯେଉଁମାନଙ୍କର ହାକୁଟି ସମସ୍ୟା ରହିଥାଏ ସେମାନେ ପୋଦିନା ଖାଇବା ଦ୍ୱାରା ସେମାନଙ୍କର ହାକୁଟି ସମସ୍ୟା କିଛି ମାତ୍ରାରେ ଦୂରେଇ ଯାଇଥାଏ ଆପଣଙ୍କର ଯଦି ଖାଦ୍ୟ ହଜମରେ କିଛି ଅସୁବିଧା

ଉପଶମ ମିଳିଥାଏ ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନରେ ତ୍ୱଚାର ଯତ୍ନ ନେବାକୁ ଆମକୁ ସମୟ ମିଳୁନାହିଁ ଏହି କାରଣ ଯୋଗୁଁ ଦାଗ ବ୍ରଣ ଭଳି ବିରାଟ ସମସ୍ୟା ଦେଖାଯାଉଛି ଆପଣ ନିଜ ପାଇଁ କମ୍ ସମୟ ଦେଇ ସାଧାରଣ ଘରୋଇ ଉପାୟରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ ପୋଦିନା ପତ୍ରର ଆଣ୍ଟିଫଙ୍ଗଲ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି ତେଣୁ ଏହାକୁ ମୁହଁରୁ ସମସ୍ତ କ୍ଷତିକାରକ ପଦାର୍ଥ ବାହାର କରିଦେଇଥାଏ ଫଳରେ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ ପୋଦିନା ପତ୍ରରେ ଭିଟାମିନ୍ ସି ଓ ଆଇରନ୍ ରହିଛି ଏହାକୁ ମୁହଁରେ ଲଗେଇବା ଦ୍ଵାରା ଏହା ମୁହଁର କଳା ଦାଗ ଦୂର କରିଥାଏ ଏହା ମଧ୍ୟ ମୁହଁ ପାଇଁ କ୍ଷତିକାରକ ହୋଇନଥାଏ ଆପଣ ପୋଦିନା ପତ୍ରର ପେଷ୍ଟ ତିଆରି କରି ଏହାକୁ ମୁହଁରେ ଲଗାଇବା ଦ୍ଵାରା ମୁହଁରେ ହୋଇଥିବା ବିଭିନ୍ନ କଳା ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ ପୋଦିନା ପତ୍ରରେ ଆଣ୍ଟିସେପ୍ଟିକ୍ ଗୁଣ ରହିଛି ଯାହାଫଳରେ ଏହା ମୁହଁର ମୃତକୋଷିକା ଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିଥାଏ ଫଳରେ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ ପୋଦିନା ପତ୍ର ଆମ କୋଲଷ୍ଟ୍ରୋଲ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ପେଟ ରୋଗରୁ ମୁକ୍ତି ପାଇବାକୁ ଚାହୁଁଥିଲେ ପୋଦିନା ରସ ଲେମ୍ବୁ ରସ ମିଶାଇ ପିଇବା ଲାଭଦାୟକ ହୋଇଥାଏ ଭିତରେ ଥଣ୍ଡାରୁ ମୁକ୍ତି ପାଇବାକୁ ହେଲେ ପ୍ରତିଦିନ ସକାଳେ ଏକ ଚାମଚ ପୋଦିନା ରସ ପିଇବା ଉଚିତ